ଯେହେତୁ ଲୋକଙ୍କୁ ଜବାବ ଦେଇଥିଲି ଆଉ ଶପଥ କରିଥିଲି ସେ ଜାଗାରେ ଆଜି ଡେଟ୍ରେ ମୁଁ ଲୋକମାନଙ୍କୁ ଭଲ ବାଟେ ନେଇପାରେ ଆଜ୍ଞା। ମୁଁ ରାତିର 2 ତାରିଖର 12 ବଜେ ଘର ଚାଲି ଗାଁ ଅଞ୍ଚଳ ସବୁ ଛାଡ଼ିକରି ମୋତେ ପଳେଇ ଗଲେ ମୋର ଶପଥକେ ମୁଁ ରଖିଥିଲି ଆଉ ମୁଁ ଆଜି ବି ମୋର ଘର ଟଙ୍କା ଗ୍ରହଣ କରି କି ମୋର ପରିବାର ପଇସା ବି ମିଳିଥିଲି ମୁଁ ଭଗବାନକେ ଶପଥ କରିଥିଲି। ହେଲେ ମୋତେ ଗାଁର ସାହାକାର ଯେନ୍ତା ଜାଣିନି ପାରିଲା ଯେ ନେଉଲ ମୂଷା ମୋର ପୁଅକେ ଯୁଗିଛେ। ହେଲେ ତାର ଭିତରେ ଗୋଟେ ସାପ ଗାଧି କରି ଆଇଲା ବେଳକେ ଦେଖିଲା ଯେ ରକ୍ତ ଛିଟା ପଡ଼ିଛେ ମୋର ପୁଅକେ ଚାବି ଦେଲା ବୋଇଲା ଆରୁ ନେଉଲକେ ନିର୍ଦ୍ଦୋଷୀ ଜନ୍ମ ମାଟିରେ ପଡିଥିଲି ମୋର ବହୁତ କିଛି ହେଇଯାଇଥିଲା ସେ ଅଞ୍ଚଳରେ। ବିଜୟ ପ୍ରଧାନ ବେଲେ ଜିଲ୍ଲା ପ୍ରଶାସନ ଠାନୁ ରାଜ୍ୟ ସରକାର ଚାଲୁ ଥିଲେ ମୁଇଁ କାଏ ଭୁଲ କଲି ମୋର କାଣ ଭୁଲ ହେଲା ମୋତେ ନେଉଲକେ ପିଟିଥିଲେ ଆଜ୍ଞା ନିର୍ଦ୍ଦୋଷୀ ଲୋକେ। ଆଜି ମୁଁ ଜଙ୍ଗଲରେ ବାସ କରିଛେ ଗାଁରୁ ମୋର ସାତ ଘର ଗାଁରୁ 2 କିଲୋମିଟର ଜଙ୍ଗଲରେ ମୁଇଁଟା ପଡି ରହିଛେ ଦେଖୁଛନ୍ ଆଜ୍ଞା। ଆଜି କହିନି ଆମର ଆଜ୍ଞା ଦୁଃଖର କଥା ମା ଆମକୁ ଜନ୍ମ କରିଥିଲା ସେ ମାଟିରେ ମାଟିର ସର୍ଦ୍ଧାରେ ଆମେ ମା ମାଟିର ଲାଗି ଆମେ ଲଢେଇ କରୁଥିଲୁ ଆମର ଅଲଗା ମତଲବ ନିତେ ଆମକୁ ପଇସାର ଅଭାବ ନିତେ ଆମକୁ ପଦ ପଦବୀର ଅଭାବ ନିତେ ଗାଡି ଘୋଡ଼ାର ଅଭାବ ନିତେ ଅନେକ ଲୋକ ବାଟେ ନେଇ ଯିବା ହଉଛେ ବୋଲିକି ମୁଁ ଲଢେଇ କରୁଥିଲି। ଲାଷ୍ଟକେ ମୋତେ ପଙ୍ଗୁ କରି ଦିଆ ହେଲା ଆଉ ସେ ଭାଇ ମାନେ ଆଜି କାନ୍ଦୁଛନ୍। ମୁଁ ଦେଖୁଛେ ବିଭିନ୍ନ ଗଣମାଧ୍ୟମରେ ୟୁଟ୍ୟୁବ ଚ୍ୟାନେଲରେ ଯେ ଇ ବାଟେ ପାନ୍ ଯାଉଛେ ଇନେ ଜରି ନି ମିଲ୍ବା ଆଜି ସେ ଲୋକମାନଙ୍କୁ ଆମେ ଯେନ୍ଟା କହୁଥିଲୁ ଆଜି ସେମାନେ ସେ ଟୁଣେ କହୁଛନ୍ ଯେ ଆମକୁ ଇଏ ପ୍ରକାର ଅବସ୍ଥା କରାହେଲା ବୋଲି ଜାଣୁଥିଲେ ଆମେ ବୁଝଉଥିଲୁ ହେବା ଏଇଟା ନି ବୁଝି ପାରିଲେ ଆଜି ତାର ପରିଣାମ ବୁଝୁଛୁ। ଆପଣଙ୍କୁ ଗାଁ କେ କେ କାଣା ପହିଲେ କେ ଆପଣ କାଣା ଭାବୁଥିଲେ ଗାଁ କେ? ନାଇଁ ମୁଇଁ ଗାଁର କାହାକେ ଯଦି ବି ଭାବୁଥିଲେ ମୁଁ କାହାକେ ଦୋଷାରୋପ କହିବାର ଲାଗି ନିଶ୍ଚେ ହେବା ଆମେ ଗୋଟେ ପାପ କରିଥିଲୁ ଆଜ୍ଞା ପୂର୍ବ ଜନ୍ମରେ ଆମର ଅଞ୍ଚଳର 29ଟା ଗାଁ ଜଳମଗ୍ନ ହେବା ବୋଲି ଭଗବାନ କିଛି ଗୋଟେ ଆମକୁ ଦଣ୍ଡ ଦେବାର ଲାଗି ଥିଲା ହୁଏତ ଆମେ ସେନେ ଜନ୍ମ ହେଇଥିଲୁ ସେ ପୂର୍ବର ଅଭିଶାପରେ ଆମେ ଆଜି ଭୋଗ କରୁଛୁ ବୋଲିକିରି ଭାବୁଛୁ ଆଜ୍ଞା। ଆଉ ଏଡ଼େ ଦୁଃଖ ଯେ ବିସ୍ଥାପିତର ଦୁଃଖ ବୋଲବା ଦିଦି ସାର କୌଣସି ନିଥିବା ପାଇଁ ଲାଗୁଛି। ମୁଇଁ ଆଜି ରାତିରେ 2 ତାରିଖରୁ ଆଜି ପର୍ଯ୍ୟନ୍ତ ମୋର ସାଙ୍ଗେ କୁକୁର ବିଲେଇକି ବି ମୁଁ ଆଣିଛି ଆଜ୍ଞା ସେମାନେ ବି ଶୁଇବାରି ମୁଁ ରାଖି ବି ଝୁମରାଲି ଆଜ୍ଞା। ମୁଁ 4 ବଜେକେ କାଟି କରୁଛେ ଇନ ଲୋକ ଦେଖୁଛନ୍ କାଏଁ ଲାଗି ଲୋକଟା କାଟି ନି କରବାର ବୋଲୁଛ। ହେଲେ ଆମେ ଧୈର୍ଯ୍ୟ ଧରୁନ୍ କଥା କହୁନ୍ ଆମେ ଇ ମନୁଷ୍ୟମାନଙ୍କୁ ଖୁଜିଲା ଭିତରେ ଗାଁ ମା କେ ଛାଡ଼ିକିରି ଯିବାଟା କମ୍ କଥାଟେ ନି ସେ ଆଜ୍ଞା। ଆମେ ମାନେ ଅନୁମାନ କରିଛୁ ଦେଖିଛୁ ସେ ଭିଟାମେଟ ଛାଡ଼ିଥିବାର ଜୀବନ ମେନକୁ ତ ଆପଣଙ୍କୁ କିଛି ଜାଣମୁ ସେ ପରବର୍ତ୍ତୀ ପିଢ଼ି ମାନେ ଜାଣବେ ଯେନ୍ ସମସ୍ୟା ଘେରରେ କେନ୍ତା କେନ୍ତା ଅସୁବିଧାରେ ଆପଣ ମାନେ ସାମ୍ନା କରିଛନ୍ ସେ କଥାକେ ଦେଖାବାର୍ ଲାଗି ଲୋକ ଲୁଚନ୍ କି ଆମର ଛୋଟେ ପ୍ରୟାସ ବୋଲି ଆଜକା ଆପଣଙ୍କ ନିକେ ପହଞ୍ଚିଛୁ। ତ ସବା ଶେଷ ଆପଣ ଗାଁ ଛାଡ଼ିଥିଲେ ଯେନ୍ ଦିନେ 2 ତାରିଖ ପ୍ୟାନ୍ ଆପଣଙ୍କର ଘରକେ ଢୁକି ଯାଇଥିଲା ତାପରେ ଆପଣ କହୁଥିଲେ ଯେ ମୁଇଁ ମୁଡ଼ ପିଛା ନେଇ ପାଇଥାଇତାଲ ମୁଇଁ ଘରର ପଇସା ବି ନେଇ ଛିନିଥାଇତାଲ ହେତ୍କି ଗାଁ ମା କେ ଭଲ ପାଉଥୁନି ମୋର ଅଞ୍ଚଳକେ ଭଲ ପାଉଥୁନି ବୋଲିକି ନେଇ ଛିନିଥାଏ ତେଲ ବୋଲି କହୁଛନ୍। ତ ଆପଣ ସତ୍କେ ସତ୍ ସେ ଗାଁର ମା କେ ବଞ୍ଚାବାର ଲାଗି ଯେନ୍ଟେ ପ୍ରୟାସ କରୁଥିଲେ ଲାଷ୍ଟ ପତେ ବଞ୍ଚିଥିଲେ ସେ ତାର ଉଦ୍ଦେଶ୍ୟ କାଣା ଥିଲା ସେ ଘରର ପଇସା କାହିଁକି ଛିନୁଥେ ସେ ଉଦ୍ଦେଶ୍ୟ ଟିକେ କହେତେ ବେଲେ ଦର୍ଶକ ଜାଣତେ ସେ ମା ମେଟକେ ଛାଡ଼ୁଥିବାର ଭଲ ପାଉଥିବାର ଲୋକମାନଙ୍କର ଦୁଃଖ ଦରଦ ବୁଝତେ ବୋଲି ଆମେ ଜାଣୁଛୁ। ହଁ ମୋତେ ସେନ୍ତା କିଛି ଜମି ବାଡ଼ି କି ଏନ୍ତା ପ୍ରକାର ଲୋଭ ନେଇଥାଇ ମୋର ମନେ ଗୋଟେ ଖୁସି ଲାଗୁଥିଲା ଆଜି ବାଟେ ଗଲେ ଘାଟେ ଗଲେ ସମସ୍ତେ ମୋତେ ଆଦର କରୁଥିଲେ ନିଜର ବାଗେ ଗ୍ରହଣ କରି ନେଉଥିଲେ ସେ ମାୟା ମୋହଟା ମୋତେ ଖାଇ ଦେଉଥିଲା ଯେ ଯେନେ ଜାଣା ହେଇଗଲେ ବି ଲୋକମାନେ କହୁଥିଲେ
ଡର ବାହାରିଲେ ବି କହୁଥିଲେ ଆମର ମା ଭଉଣୀ ମାନେ ବି ଆମର ବିଜୁ ଅଛେ କିଛି ଚିନ୍ତା ନି କର ବୋଲି ମୁଇଁ ଯଦି ବି ଗୋଟେ ରାଜନୀତି ମୁଇଁ ନିର୍ବାଚିତ ଦଉଥିଲି ହେଲେ ମୋର ଗୋଟେ ଦୁର୍ବଳତା ଥିଲା ଯେ ମୁଇଁ ମୋର ନିଜର ଲାଗି ସେଟା ମୋର ବ୍ୟକ୍ତିଗତ ଜିନିଷ ରାଜନୀତି ଅଲ ଆଉ ଆମର ନୀତି ଆଦର୍ଶ ଆମର ଜନ୍ମ ମାଟି ଆମର ନିଜର ଅଧିକାର ଲାଗି ଆମେ କରୁଛୁ ସେ ହିସାବରେ ଆମେ ଲୋକଙ୍କର ସାଙ୍ଗେ ଭଲ ସୁସମ୍ପର୍କ ହେଇଥିଲା ଯେନ୍ଟାକି ମୋତେ ସମସ୍ତେ ପଳେଇ ଗଲା ପରେ ବି ମୋତେ ସେ ଜାଗାରୁ ଗୋଡ଼ କାଢ଼ବାର୍ ଲାଗି ଇଚ୍ଛା ନି ଲାଗୁଥାଇ ଯେ ସେ ଜାଗାର ମାୟା ମୋହ ମୋତେ ବାନ୍ଧିକି ରଖିଥିଲା ଏନ୍ତାକି ମୁଇଁ ଆନିଥିଲା କୁକୁର ପଟେ ବି ଭୁଲି ନି ପାରିଲା ଆଜ୍ଞା ଇନୁ ପଳେଇ ଗଲା 4 ଦିନ ପରେ ସେ ମା ମାଟିର ଆଜି ମୁଇଁ 22 ଦିନ ପରେ ମୁଇଁ ଖବର ପାଇଲି ତମର ଘରର କିଛି ଜିନିଷ ଭାଙ୍ଗି ନେଇକରି ନେଇଯାଇଛନ୍ ବୋଲି ମୁଇଁ ଦେଖି ଯାଇଥିଲି ସେ କୁକୁର ମାନେ ଯେନ୍ ହିସାବେ ଆସିଲେ ଆର୍ ମୋର ଉପରକେ ଚଢ଼ିଗଲେ ଭୋକ ଉପାସରେ ଆଜି ସେମାନେ କିଛି ନି ପାଇବାର 22 ଦିନ ହେଲେ ସେ ଘରକେ ଜୁଗିଛନ୍ ସେ ଜାଗାକେ ଜୁଗିଛନ୍ ଆଜି ମୋତେ ସତେ କେନ ଆସିଲେ ମୋର ସାଙ୍ଗା ଘରେ ପଳେଇ ଆଇଲେ କେ ବୋଲିକିରି ସେ ଯେନ୍ ପ୍ରକାରେ ଚାଟି ଚୁଟା ପକଉଥିଲେ ମୁଇଁ ସେଟା ବହୁତ ଦୁଃଖୀ ମୋର ମା ତ ହେଇଗଲି ଆଜ୍ଞା ସେମାନଙ୍କୁ ଆଣିବି ନି ପାରିଲି ରାତିରେ 2 ବଜେରେ ବିଲେଇ ଛୁଆ 2 ବର କରିଦେଲା ଯେ ଆମର ଛୋଟ ଝିଅଟେ ହଉଛେ ଭାଇର ବାପା ବିଲେଇକି ନେବ ବିଲେଇକି ନି ଚାଳ ବୋଲା ଜନମ ହେଇତା ଆଜ୍ଞା ଡବା ଗୋଟେ ଭରିକରି ପ୍ରଶାସନ ବି ଥିଲେ ଆମେ ରାତିର 12 ବଜେରେ ଆମେ ଘର ଚାଲିଲୁ କେତେ 2 ତାରିଖର 2 ତାରିଖର ପାଣି ଦେଲେ ପଚପାଟୁ ଆସିକରି ଆମର ଆଗ ବାଟକେ ବି ହେଇଗଲା ଆମେ ବାହାରିଲୁ ଏତେ ଦୁଃଖରେ ଘର ଆପଣଙ୍କର ସମସ୍ତଙ୍କର ଘର ଭଙ୍ଗା ହେଇଛି ଆପଣଙ୍କର ଘର କାହିଁକି ଭଙ୍ଗା ହେଇ ନାଇଁ ମୋର ଜିତିଲା ଯେହେତୁ ମୁଇଁ ଶପଥ କରିଥିଲି ମୋତେ ଅନେକ ଥର ପ୍ରଶାସନ ବି ବୁଝେଇଥିଲା କିମ୍ବା ଜୋର ଜବରଦସ୍ତ ବି କରିଥିଲା ମୁଇଁ ମୋର ଲଢ଼େଇ ଥିଲା ଯେ ମୁଇଁ ଘର ଭାଙ୍ଗି ନି ଦିଏ କି ମୁଇଁ ଏଟା ବିସ୍ଥାପନ ପଇସା ରିସିଭ୍ ନି କରେ ଆଉ ମୁଇଁ ଯିମି ଆଗାମୀ ଦିନରେ କାଣା ହେବା ମୁଇଁ କହି ତ ନି ପାରବା ବର୍ତ୍ତମାନ ଷ୍ଟେଜ୍ ତକ ବି ମୁଇଁ ଗ୍ରହଣ ନି କରବାର ତାହେଲେ ପଇସା ଘରଟା ନେଇକି ଆମର ପରିବାରର କୌଣସି ଖାଲି ଆମର ପୁଅ ଗୋଟେ ସେ ବାହାରେ ରହୁଥିଲା ସେ ଆଜିର କାଲିର ପିଲାମାନଙ୍କର କଥା ଜାଣୁଛନ୍ ସେ ପିଲାମାନଙ୍କର ସାଙ୍ଗେ ସେ ଗ୍ରହଣ କରିବେ ଗ୍ରହଣ କରି ଗ୍ରହଣ କରିବେ କି ନି କରନ୍ତି ନାଇଁ ଗ୍ରହଣ ତ କରାହେବା ନି କରି କରି ଆର ବାଟ ଅଛେ କେ ଗ୍ରହଣ କରାହେବା ଦେଖିକରି ସମୟ ସୁଯୋଗ କରାହେବା ମୋର ଏତିକି ଗୋଟେ ଇଚ୍ଛା ଥିଲା ଯେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ପାଇକରି ଆମର ଗାଁ ଯେନ୍ତା ଗୋଟେ ଅଞ୍ଚଳରେ ଭଲ ଗାଁର ନାଁଟେ ଥିଲା ପାଖାପାଖି ଅନେକ ଗାଁ ଥିଲା ହେଲେ ସରକାରୀ ସୁବିଧାରୁ ଯେତେ ସୁବିଧା ଥିଲା ଆମର ଗାଁକେ କମ୍ୟୁନିକେସନର ସୁବିଧା ଯେତେ ଥିଲା ସେନେ ଗ୍ରାମ ପଞ୍ଚାୟତ ଥିଲା ସେ ଜାଗାରେ ହାଇସ୍କୁଲ ଥିଲା ଯେନ୍ଟାକି ଭାତ ମୁଠେ ଖାଇକରି ଛୁଆମାନେ ପଢ଼ି ଯାଉଥିଲେ ସେନେ ହସ୍ପିଟାଲ ଥିଲା ସେ ଜାଗାରେ ସୋସାଇଟି ଥିଲା ସେନେ ଏନ୍ଏମ୍ ସେଣ୍ଟର ଥିଲା ସେ ଜାଗାରେ ପଶୁ ଚିକିତ୍ସାଳୟ ଥିଲା ରେଞ୍ଜ ଅଫିସ ଥିଲା ସେ ସବୁ ସୁବିଧା ଯେନେ ଥାନା ଥିଲା ଆମେ ଏଟା ଡିମାଣ୍ଡ କରିଥିଲୁ ଯେ ଆମକୁ ଗୋଟେ ଜାଗାରେ ଦିଆଯାଉ ଆମର ସମସ୍ତ ପ୍ରକାର ସୁବିଧା କରାଯାଉ ବୋଲିକରି ଆମେ ଦାବି ଉଠେଇଥିଲୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ସବୁକିଛି କରାହେବା ବୋଲିକରି କହିଥିଲେ ଯେ ଆଗ କରୁନ ଆର୍ ପଛେ ଯିମା ବୋଲିକରି ଆମେ ଯେତେବେଳେ କହୁଥିଲୁ କିଛି ଲୋକ ଆମର ଆଗ ହେଇଗଲେ ଯେନ୍ଟାକି ଆମେ ମାନେ ଠିକ ଭାବେ ଜାଣିଥିଲୁ ଯେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଥଇଥାନ ଠିକ ନି ହେବାର ଥାଏ ଆମେ ଅନେକ ଜାଗାରେ ଦେଖିଛୁ ସେଥିର୍ଲାଗି ଆମେ ସେଟାକେ ପ୍ରାୟୋରିଟି ଦେଲା ବେଲ୍କେ ସେମାନେ ଆମକୁ ବେକ୍ କରେଇକରି ସେମାନଙ୍କୁ ଏକା ଠକବାର୍ ଲାଗି ଜାଣୁଥିଲେ ସେମାନଙ୍କୁ ଆଗ କରିଦେଲେ ଯେନ୍ତାର ଫଳରେ ଆଜି ସବୁ ଠକିଦେଲେ ସେମାନେ କୌଣସି ପ୍ରକାର ସୁବିଧା ଆମେ ଯେନ୍ତା ପାଇବାର କଥା କୌଣସି ସୁବିଧା ନି ପାଇ ଫେସିଲିଟିରେ ହୁଏତ ଆମର ବଲାଙ୍ଗୀର ପ୍ରଶାସନରେ ଏନ୍ତା ଉପର ନେତୃତ୍ୱ ଅଛନ୍ ଆମର ଡ୍ୟାମ୍ରେ ଯେନ୍ ମାନେ ନେତୃତ୍ୱ କାମ କରୁଥିଲେ ହୁଏତ ସେମାନେ ଠକବାରରେ ତ ମାହିର ଭାଇ ଲାଗୁଛେ ମୋର ହିସାବରେ ସେମାନେ ହୁଏତ ଡକ୍ଟରେଟ୍ ବି ପାଇପାରନ୍ ଠକାମିରେ ଯଦି ୟୁନିଭର୍ସିଟିରେ କେନେ ପରୀକ୍ଷା ଦେବେ ବେଲେ ମୁଇଁ ହେନ୍ତା
ହୃଦବୋଧ କରୁଛେ। ସେମାନେ ଏତେ ପ୍ରକାର ଲୋକଙ୍କୁ ଡେଟ୍ ଦେଇକରି ଠକି ଯାଇଛନ୍, ଆର ଶେଷ ପର୍ଯ୍ୟନ୍ତ ବି ଠକି ଚାଲିଲେ। ହଁ, ଆଜି ପର୍ଯ୍ୟନ୍ତ ବି ଠକି ଚାଲିଲେ, ଆର ଲୋକ ବି ବିଶ୍ୱାସ କରି କରି ବି ଚାଲିଲେ। ଏଦିନ ତକ ସେ ଗାଁ ମାକେ ପ୍ୟାନ ଢୁକବାର ତକ ବି ବିଶ୍ୱାସ କରି ଚାଲିଲେ, ଆର ପ୍ରଶାସନ ଠକି ଚାଲିଲେ, ଠକି ଚାଲିଲେ। ଆଉ ଗୋଟେ କଥା ପଚରାମୁ ଆଜ୍ଞା, ସମିଆ ବହୁତ ହଉଛେ ଆଜ୍ଞା, ଆପଣଙ୍କ ନୁ ବହୁତ ପାଇବାର ଥିଲା, ବହୁତ ଆଶା ଥିଲା, ତ ଆପଣ ତ ଗାଁ ମାରେ ଅନେକ ଥର ସମିତି ସଭ୍ୟ ହେଇଛନ୍, ଜିଲ୍ଲା ପରିଷଦ ହେଇଛନ୍, ସରପଞ୍ଚ ବି ହେଇଛନ୍, ଆମେ ଶୁଣବାର ଭିତରେ, ତ ସେ ସମିଆରେ ସେନର ଗାଁ ମା ସେ ଅଞ୍ଚଲ କେନ୍ତା ମାନୁଥିଲେ, କେନ୍ତା ଦେଖୁଥିଲେ, ସେ ଭିତରୁ ଦୁଇ ଚାର ପଦ କମ ସମିଆତି କହିତେ ବେଲେ ଭଲ ହେବା, କାଣା କି ସମିଆ ବହୁତ ହଉଛେ, ଲୋକ ଲୋକଙ୍କୁ ଦେଖାବାର ଆମକୁ ସର୍ଟ ବଜେଟରେ କହିବାର ଲାଗି ଆମେ ଟିକେ ଆପଣଙ୍କୁ ଅନୁରୋଧ କରୁଛୁ। ହଁ, ମୁଇଁ ସରପଞ୍ଚ ସମିତି ମେମ୍ବର ଥିଲା ବେଲ୍କେ ପଞ୍ଚାୟତର ଭିତର କମ ଗାଁର କଥା ମୁଇଁ ଠିକ ହିସାବେ ଲୋକଙ୍କର ସାଙ୍ଗେ ସମ୍ପର୍କ ରଖିକରି ଚଲୁଥିଲି, ଯେନ୍ତାକି ମୋର ଉପରେ ଖୁସି ଥିଲେ ଆଗାମୀ ପିଢ଼ିରେ ମୋର ପରିବାରର ମୋର ଭାଇ ବୋହୂ ବି ସରପଞ୍ଚକେ ଗଲେ ଆମେ ଦୀର୍ଘ 25 ବର୍ଷ ଆମେ ଜିତିକରି ସେଠାନେ ଲୋକଙ୍କର ମା ମାଟିରେ ସେବା କରବାର ସୁଯୋଗ ବି ଆମେ ପାଇଥିଲୁ। ମୁଁ ଯଦି ବି କୌଣସି ଦଳରେ ଥିଲେ, ମୁଁ କୌଣସି ଦଳୀୟ ହିସାବେ କୌଣସି ପାର୍ଟି ହିସାବେ ମୋର ଗୋଟେ ଏନ୍ତା ନି ଥାଇ ଯେ ଏଇଟା କଂଗ୍ରେସ ପାର୍ଟିର, ଏଇଟା ବିଜେପି ପାର୍ଟିର, ମୋର ଚିନ୍ତାଧାରାଟା ସବୁ ଥିଲା ଯେ ଅଞ୍ଚଳର ବିକାଶ ହଉ, ଗାଁର ବିକାଶ ହଉ। ତ ଆଜିର ଭିଡ଼ିଓ ଏତିକି ନ, ଠିକ୍ ଅଛି ଆଜ୍ଞା, ରହୁଛି।